ଭୁବନେଶ୍ୱର ମହାନଗର ବିଏମ୍ସି ଡମ୍ପିଂ ୟାର୍ଡକୁ ନେଇ ଆଜି ପୁନର୍ବାର ରାସ୍ତାରୋକ ହୋଇଛି। କାହିଁକିନା ବିଗତ ଦିନରେ ସରକାର ସ୍ତରରେ ଆଲୋଚନା ହେଲା ଏବଂ ନିଷ୍ପତ୍ତି କରାଗଲା ଯେ 2023 ମେରେ ଭୁବନେଶ୍ୱର ଡମ୍ପିଂ ୟାର୍ଡ଼ରେ ଡମ୍ପିଂ କଲା ପରେ ସେମାନେ ବାୟୋମାଇନିଂ କରିବା ପାଇଁ ଗ୍ରାମବାସୀ ସହିତ ଆଲୋଚନା କରି ବାୟୋମାଇନିଂ କରାଯିବା ପ୍ରସ୍ତାବ ନିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ଭୁବନେଶ୍ୱର ଡମ୍ପିଂ ୟାର୍ଡ଼ ଡମ୍ପିଂ ବନ୍ଦ ହୋଇନାହିଁ। ସେମାନେ ରାତିରେ କାଲି ରାତି 2ଟାରେ 5ଟା ଟ୍ରଲର ମାଧ୍ୟମରେ ବାୟୋମାଇନିଂର ପ୍ଲାଣ୍ଟର ଆସୁଛନ୍ତି, ଆଣି ଗଦେଇ ଦେଇଛନ୍ତି ବାୟୋମାଇନିଂ କରିବା ପାଇଁ। ସରକାର ଗୋଟେ କଥା କହୁଛନ୍ତି, ଗୋଟେ କଥା କହୁଛନ୍ତି, ଏପଟେ କହିଲେ ଆମେ ଡମ୍ପିଂ ବନ୍ଦ କରିବୁ ତାପରେ ବାୟୋମାଇନିଂ କରିବୁ, ଏପର୍ଯ୍ୟନ୍ତ ଡମ୍ପିଂ ବନ୍ଦ ହୋଇନାହିଁ କିନ୍ତୁ ରାତି ଅଧରେ ଲୁଚି ଛପି ବାୟୋମାଇନିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଆଜି ଭଳି ପବିତ୍ର ଦିନରେ ସେ ଲୋକମାନଙ୍କୁ କିଭଳି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି। ବର୍ତ୍ତମାନ ଆମେ ରାଜରାସ୍ତାରେ ବସିଛୁ, ଯେପର୍ଯ୍ୟନ୍ତ ସେ ତାଙ୍କର ଯୋଉ ଆସୁଛି ଗଦିଛନ୍ତି ତାକୁ ନ ନିଅନ୍ତି, ପୁନର୍ବାର ଆମେ ପୁଣି ବସି ରହିବୁ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।